ଶୁଣିଛୁ ଯେ ଦି ଜଣ ମା ଝିଅକୁ ପୋଡିକି ମାରି ଦେଇଛନ୍ତି, ଗାଁଟା କେମିତି ଜାଣିବୁ? ଆମେ ତ ଜାଣିଲୁ ଯେ କାଲି ମାରିଛନ୍ତି ବୋଲିକି, ଆଉ ଆମେ ତ ଶୁଣିବାକୁ ପାଉଛୁ ଯେ ସେମାନେ ଅନ୍ୟାୟ କରିଛନ୍ତି ବୋଲିକି। ଆମ କିଛି ନା, ଆମ ମନ ଇଚ୍ଛା ଆସୁଛୁ, ଆସୁଛୁ ଆମେ ଏମିତି ମାନେ ଆମ କୁଆଡ଼େ ସେଇ ବିଷୟରେ ତ ମାନେ ଆମେ ପ୍ରସଙ୍ଗରେ କହିପାରିବୁନି, ଏତେ କ୍ଲିଅରଲି କହିପାରିବୁନି, କିନ୍ତୁ ଯେହେତୁ ସିଏ ମାନେ ଭୁବନେଶ୍ୱରରେ ଆସିଛି, ସେ ମହିଳା ମାନେ ଇଏ କରୁ ସଂଗଠନ କନେକ୍ଟ ଆମ କିଛି ନା, ଆମ ମନ ଇଚ୍ଛା ଆସୁଛୁ, ଆସୁଛୁ ଆମେ ଏମିତି ମାନେ ଆମ କୁଆଡ଼େ କହିବୁ କ'ଣ ପାଇଁ କରୁଛୁ, କ'ଣ ପାଇଁ ଆମେ ଆସୁଛୁ, ହଁ କାହିଁକି ଏତେଥର ଆମକୁ ଏତେଥର ପଚାରୁଛୁ, ଡାକିବୁନୁ? ହଁ ଏତେଥର କାହିଁ ପଚାରୁଛନ୍ତି, କ'ଣ ପାଇଁ ଆମକୁ ଲାଇନ୍ ମିଳିଲା? ଆମେ ଦାବି ରଖିଛୁ କି ଜୟନାରାୟଣ ମିଶ୍ର, ଯିଏକି ନିଜେ ବିଜେପିର ଗୋଟେ କର୍ମୀ ଅଛନ୍ତି, ସେଇ ବିଷୟରେ ତ ମାନେ ଆମେ ପ୍ରସଙ୍ଗରେ କହିପାରିବୁନି, ଏତେ କ୍ଲିଅରଲି କହିପାରିବୁନି, କିନ୍ତୁ ଯେହେତୁ ସିଏ ମାନେ କ'ଣ ସେମାନେ ଆଜ୍ ଏ ଡ୍ୟୁଟି ଥିଲେ, ଯିଏ ପୋଲିସ କର୍ମଚାରୀ ସିଏ ଆଜ୍ ଏ ଡ୍ୟୁଟି, ଆମର ଯିଏ ବିଜେପି ନେତା ଅଛନ୍ତି ସିଏ ବି ନିଜ କର୍ମରେ ଥିଲେ, ତ ସେ ଜାଗାରେ ସିଏ ନିଜେ ଜାଣିବା କଥା ସେମାନଙ୍କୁ ପ୍ରୋଟେକ୍ସନ୍ ଦେବାକୁ ସେମାନେ ଯାଇଥିଲେ, ପୋଲିସ ଯିଏ ଯାଇଥିଲେ ତାଙ୍କ ପ୍ରୋଟେକ୍ସନ୍ ପାଇଁ, ତ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି ସେଥିପାଇଁ ଆମେ ଚାହୁଁଛୁ ତାଙ୍କୁ ଦଣ୍ଡ ଦିଆଯାଉ। ଆଜ୍ଞା, ଆମେ ତାଙ୍କ ପାଇଁ ଆସିଛୁ, କିନ୍ତୁ ସିଏ ଆମକୁ ସେମାନେ ପଇସା ନେଇକି ବନ୍ଧା ପଡ଼ିଛନ୍ତି, ଆଜି ଜୟନାରାୟଣଠୁ ନେଇକିରି ଆଜି ଆମକୁ ଜଗୁଛନ୍ତି, ତାଙ୍କ ଷ୍ଟାଫ ପାଇଁ ଆମେ ଆସିଛୁ, ତାଙ୍କୁ ଲାଜ ଲାଗିବା ଦରକାର, ସେମାନେ ତାଙ୍କର ନାଚ ନେଇକି ଆମକୁ ଜଗୁଛନ୍ତି।